ଶିଳ୍ପୀଙ୍କ ହାତ ସ୍ପର୍ଶରେ ସୁନ୍ଦର କାରୁକାର୍ଯ୍ୟ ନିର୍ଜୀବ ପଥର ହୋଇ ଉଠୁଛି ଜୀବନ୍ତ ଆକୃଷ୍ଟ କରୁଛି ନିଖୁଣ କାରୁକାର୍ଯ୍ୟ। 20 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା କୋରାପୁଟ କୁନ୍ଦ୍ରା ବ୍ଲକ ବାରିଆଗୁଡ଼ାରେ ପଥରରେ ନିର୍ମିତ ମୂର୍ତ୍ତି କାମ। ସେହି ସମୟରେ ଲୋକେ ବାହାରେ ଯାଇ ମୂର୍ତ୍ତି ତିଆରି କରିବାର ପ୍ରଶିକ୍ଷଣ ନେଇ ମୂର୍ତ୍ତି କାମ ଆରମ୍ଭ କରିଥିଲେ। ପରେ ପିଢ଼ି ପରେ ପିଢ଼ି ଏହି କଳାକୁ ଜୀବନ୍ତ କରି ରଖିଛନ୍ତି ଏହି ଯୁବଶିଳ୍ପୀମାନେ। ଅନେକ ଯୁବଶିଳ୍ପୀ ଏହି କାର୍ଯ୍ୟରେ ଆଜି ବିଲିପ୍ତ। ଦେଖନ୍ତୁ, ଜରି ପାଲ ତଳେ ତିଆରି କରିବାରେ ଲାଗିପଡ଼ିଛନ୍ତି ଶିଳ୍ପୀମାନେ, ଅର୍ଥାତ୍ ପଥର ଖୋଦେଇରେ ଲାଗିଛନ୍ତି ଶିଳ୍ପୀ। ଚାଲିଛି ଭଳିକି ଭଳି ମୂର୍ତ୍ତି କଢ଼ା। ସବୁଠି ଦେଖିବାକୁ ମିଳିଛି ସୁନ୍ଦର କାରୁକାର୍ଯ୍ୟର ନିଦର୍ଶନ। ଏ ସୁନ୍ଦର କାରୁକାର୍ଯ୍ୟକୁ ନିଜ ହାତରେ ଗଢ଼ୁଛନ୍ତି ଏହି ଯୁବଶିଳ୍ପୀମାନେ। ଆମ ଗାଁରେ ମୂର୍ତ୍ତି କାମ ହେଲା ପ୍ରାୟ 20 ବର୍ଷ ହୋଇଗଲାଣି। ଆମ ଦାଦା ମାମୁଁ ଜଣେ ପୁରୀରେ ଯାଇ ଟ୍ରେନିଂ କରିଲେ 3 ବର୍ଷ, ତାପରେ ଗାଁରେ ଆସିକି କରୁଛନ୍ତି। ତ ଆମେ ତାଙ୍କଠୁ ଟ୍ରେନିଂ ନେଲୁଣି, ଆମେ ବି କରିକି ପ୍ରାୟ 10 ବର୍ଷ ହେଲାଣି। ତଥାପି ଆମକୁ ସରକାର ଟିକେ ସୁବିଧା ଦେଲେ କ୍ୟାବ୍କୁ ଯାଇଥାନ୍ତୁ। ଆରେନ୍ଦିରେ 15ରୁ 20 ପରିବାର ଅଛୁ ଏଠି। ଯୁବଶିଳ୍ପୀମାନଙ୍କ ଦ୍ୱାରା ନିର୍ମିତ ମୂର୍ତ୍ତିର ଚାହିଦା କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରେ ମଧ୍ୟ ରହିଛି। ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରିକୁ ମଧ୍ୟ ତାଙ୍କ କଳାକୃତିକୁ ପଠାଯାଉଛି। କିଛି ମୂର୍ତ୍ତି କଳାକାରଙ୍କୁ ବ୍ଲକ ଏବଂ ଜିଲ୍ଲା ସ୍ତରରେ ପୁରସ୍କୃତ କରାଯାଇଛି। ସେଥିପାଇଁ କୁନ୍ଦ୍ରା ବ୍ଲକର ବାରିଆଗୁଡ଼ାର ଯୁବଶିଳ୍ପୀମାନେ ଏହି କାମକୁ ନେଇ ବେଶ ଉତ୍ସାହିତ ଅଛନ୍ତି। ମାତ୍ର ରାଜ୍ୟ ସରକାରଙ୍କ ଦ୍ୱାରା କିଛି ପ୍ରୋତ୍ସାହନ ମିଳିଲେ ଆର୍ଥିକ ଅବସ୍ଥା ସୁଦୃଢ଼ ହେବା ସହ ପଥର ନିର୍ମିତ ମୂର୍ତ୍ତି କଳା ରାଜ୍ୟ ତଥା ରାଜ୍ୟ ବାହାରେ ଲୋକଲୋଚନକୁ ଆସିପାରନ୍ତା। ଏମିତି କଷ୍ଟ କାମଟା ରୋଜଗାର ହେଉଛି, କିଛି ହେଉଛି, ମାନେ 5-10 ହଜାର ହେଉଛି। ଏମିତି ପରିବାର ଚଳିପାରୁଛେ? ହଁ, ପରିବାର ତ ଚଳିବାର କଷ୍ଟ ହିଁ। ଆମକୁ ତ ମେସିନ୍ ଫେସିନ୍ ଟିକେ ଯୋଗାଇ ଦେଲେ ଟିକେ ସୁବିଧା ହୋଇଥାନ୍ତା, କେମିତି କାମ ଟିକେ ସ୍ପିଡ଼୍ ହୋଇଥାନ୍ତା, ଆଉ କରିବା ପାଇଁ ବି ଟିକେ ସୁବିଧା ହୋଇଥାନ୍ତା। ମୂର୍ତ୍ତି ରାଜ୍ୟ ବାହାରେ ବି ଯାଉଛି, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଦେଖିପାରୁନାହାନ୍ତି, ରାଜ୍ୟ ସରକାରର ଦୃଷ୍ଟି ଦେଉନାହାନ୍ତି। ତ ସେଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଇଥିଲେ, ଆଉ ସେମାନଙ୍କୁ କିଛି ସରକାରୀ ସହାୟତା କିମ୍ବା ମେସିନେରୀ ଜିନିଷ, ଆଜିକାଲି ଅତ୍ୟାଧୁନିକ ଯେଉଁ ମେସିନେରୀ ଜିନିଷ ଯାକ ଅଛି ତାଙ୍କୁ ଯୋଗାଇ ଦେଇଥିଲେ, ସେମାନେ ଟିକେ ଆଉ ଟିକେ ଇମ୍ପ୍ରୁଭ କରିଥାନ୍ତେ। ଏବେ ଦେଖିବାକୁ ବାକି ରହିଲା ଏହି ଯୁବଶିଳ୍ପୀଙ୍କ ଉପରେ ରାଜ୍ୟ ସରକାରଙ୍କର କେବେ ଦୃଷ୍ଟି ପଡ଼ିବ ଏବଂ ଏମାନଙ୍କ କଳାକୁ କେବେ ପ୍ରୋତ୍ସାହନ ମିଳିବ। କୋଟପାଡ଼ରୁ ବୀର କିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।